ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ବାରିପଦା ସହରରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାରିପଦା ସହର ୱାର୍ଡ ନମ୍ବର 3ର ଜୟହିନ୍ଦ କ୍ଲବ ପରିସରରେ ୱାର୍ଡ କାଉନସିଲର ରାଜ ଗୁପ୍ତାଙ୍କ ସଞ୍ଚାଳନାରେ ମୁଖ୍ୟ ଅତିଥି ଭାବେ ଆଦିବାସୀ ବ୍ୟାପାର ଓ ଜଳଶକ୍ତି କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ ଯୋଗଦେଇ ଆମ୍ବ ବଉଳ ଓ ଜାମୁକୋଳି ଆଦି ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି କାନ୍ତରା ସୋରେନ, ବିଜେପି ନେତା ଜୀବନ ସାହୁ, ଛୋଟଲାଲ ମହାନ୍ତ ଓ ନରୋତ୍ତମ ପାଣିଗ୍ରାହୀ ପ୍ରମୁଖଙ୍କ ସହ 3 ନମ୍ବର ୱାର୍ଡର ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଆଗକୁ ମଧ୍ୟ ୱାର୍ଡ ନମ୍ବର 3ର ବିଭିନ୍ନ ଅଞ୍ଚଳରେ ବୃକ୍ଷରୋପଣ କରାଯାଇ ପରିବେଶକୁ ସୁରକ୍ଷା କରାଯିବ ବୋଲି ୱାର୍ଡ କାଉନସିଲର ଶ୍ରୀ ଗୁପ୍ତା ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। କେତେବେଳେ ଆମେ ଯଦି କହିବା ରକ୍ତଦାନ ଶିବିର ହେଉ, ବୃକ୍ଷରୋପଣ ହେଉ, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେଇ ଅବସରରେ ଆଜି ଏଠି ୱାର୍ଡ ନମ୍ବର 3ରେ ଆମେ ଗଛ ଲଗାଇଲୁ। ଆଜି ଯେଉଁପରି ଭାବରେ ପର୍ଯ୍ୟାବରଣକୁ ନେଇକରି ଯେଉଁ ଲୋକଙ୍କ ମନରେ ବହୁତ ପ୍ରକାର ଶଙ୍କା ଆଶଙ୍କା ବି ରହୁଛି, ଗଛପତ୍ର ଆମେ ବହୁତ କାଟି ବି ଦେଉଛେ, ଯେଉଁ ନ୍ୟାସନାଲ୍ ହାଇୱେ ହେଉଛି ବିଭିନ୍ନ ସମୟରେ, ଆଉ ଏଇ କାରଣରୁ ବି ଯେଉଁ ବର୍ଷା କେଉଁଠି ବହୁତ ହେଉଛି ତ କେଉଁଠି ହେଉନି, ତେଣୁ ସରକାର ବି କହୁଛନ୍ତି ପର୍ଯ୍ୟାପ୍ତ ପରିମାଣର ବିଭିନ୍ନ ପ୍ରକାର ଗଛ ସବୁ ନିଜ ବାଡ଼ିରେ ବି ଲଗାଯାଉ, ଘରେ ଲଗାଯାଉ, ରାସ୍ତାରେ ଲଗାଯାଉ, ସ୍କୁଲମାନଙ୍କରେ ଲଗାଯାଉ ଏବଂ ରାସ୍ତା କଡ଼ରେ ମଧ୍ୟ ଲଗାଯାଉ। ତ ସେଇ କ୍ରମରେ ଆଜି ଏଠି ବି ଯେଉଁ ବୃକ୍ଷରୋପଣ କରାଗଲା, ନିଶ୍ଚିତ ଭାବରେ ଏ କ୍ଲବ୍ର ସମସ୍ତ ଯେଉଁ ମେମ୍ବର ଅଛନ୍ତି ଏବଂ ଆଖପାଖ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ଏଇଟା ସମସ୍ତଙ୍କ ପାଇଁ ଗୋଟେ ବହୁତ ଭଲ। ଆଉ ମୁଁ ଆଗ୍ରହ କରିବି ଏଇ ପ୍ରକାର ଗଛ ଯଦି ଆମେ ବହୁତ ଲଗାଇ ପାରିବା, ଯେଉଁ ଆମେ କହୁଛେ ଆଜି ଯେଉଁ ପରିବେଶଟା ଯେଉଁ ବଦଳୁଛି ବୋଲି କହୁଛେ ଆମେ, ସେଇଟା ନିଶ୍ଚିତ ଭାବରେ ପରିବର୍ତ୍ତନ ଏବଂ ଆମ ଅନୁକୂଳ ରହିବ, ଏଇଟା ହେଉଛି ସବୁଠୁ ବଡ଼ କଥା। ତେଣୁ ସମସ୍ତେ ଆମେ ଗଛ ଲଗାଇବା ଆବଶ୍ୟକ ଅଛି। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଟ୍ଟୀଙ୍କ ରିପୋର୍ଟ, ସକାଳ ଖବର।